ଗୋଟେ କଥା ଜାଣିଛୁ, ଯେତେବେଳେ ମୁଁ ସହରକୁ ନୂଆ ନୂଆ ଆସିଥିଲି, ସେତେବେଳେ ମୋ ଆକାଉଣ୍ଟରେ ମାତ୍ର 2000 ଟଙ୍କା ଥିଲା। ହଉ, ଏବେକା ଟାଇମ୍ରେ ମୋ ଆକାଉଣ୍ଟରେ 200 ଟଙ୍କାଟା ପଡ଼ିଛି। ହେଁ, 200 ଟଙ୍କା? ଶଳା ମୁଁ କ'ଣ ନା କ'ଣ ଭାବି ଦେଇଥିଲି। ଆଉ ତୁ କ'ଣ ଭାବିଲୁ, ସେ 2000 ଟଙ୍କାକୁ ମୁଁ 2000 କୋଟି କି 2 କୋଟି କରିଦେଇଥିବି? ନା ବେ, ସେଟା ରିଲ୍ରେ ହୁଏ, ରିଏଲ୍ରେ ନୁହଁ। ରିଏଲ୍ରେ ବହୁତ ପରିଶ୍ରମ ଲାଗେ, ଆଉ 2 ବର୍ଷ ତ କିଛି ବି ହୁଏନି। 2000 ମାନେ 2 ବର୍ଷ କ'ଣ, 2000 କୋଟି, 2 କୋଟି, 2 ଲକ୍ଷ ଟଙ୍କା କିଏ କମେଇ ପାରିବ? ନା ଭାଇ, ପରିଶ୍ରମ ଲାଗୁଛି ସେ ପଇସା କମେଇବା ପାଇଁ, ଆଉ ଯେଉଁଟା ମୋ ଦ୍ୱାରା ହଉନି। ଆଉ ମୁଁ ଟିକେ କ'ଣ ଭାବ, ସେ ମାଇଣ୍ଡ ସେଟ୍ ଭାବିବ, ହଁ ମୁଁ ଏଇ ବିଜନେସ୍ କରିବି ଭାବିଲା ବେଳକୁ ମୋର ଯେଉଁ ମଦୁଆ ସାଙ୍ଗମାନେ ଭାଇ ଯଦି ଖୁସି ହେବେ, କହିବେ ଆଜି ଟିକେ ଖୁସି ହେଇ ଚାଲ ଟିକେ ମାଲ ମାରିଦେବା। ଦୁଃଖ ହେଲେ ଚାଲ ଟିକେ ମାଲ ମାରିଦେବା। ଆଉ କିଛି ନଥିଲେ, ହେ ଆଜି ପାଗଟା କିଛି ଭଲ ଲାଗୁନି, ଚାଲ ଟିକେ ମାଲ ମାରିଦେବା। ସବୁଥିରେ ମାଲ ମଦ ପିଇବେ। ଆଉ ତାଙ୍କ ସାଙ୍ଗ ମୁଁ ତ, ମତେ ଭିଡ଼ିକି ନେଇଯିବେ, କହିବେ ପିଇ। ମୁଁ କ'ଣ ବା ନିରୀହ ପିଲାଟା, ମନା କରିବି ନା ଭାଇ ପିଇବିନି? ସେ କହିବେ ଯଦି ନ ପିଇବୁ ତାହେଲେ ପଇସା ଦେ, ଆମେ ପିଇବୁ। ଏଇଆ ହଉଛି ମୁଁ ହଉଛି। ଆରେ ସାଙ୍ଗ, ମୋ ଗର୍ଲଫ୍ରେଣ୍ଡ ମତେ ଛାଡ଼ି ଚାଲିଗଲା ରେ। ଏ ମନ ଭଲ ନାହିଁ, ଚାଲ କାଉଣ୍ଟରକୁ ଯିବା ଚାଲେ। ଶୁଣିଲୁ ତ, ତାର ଗୋଟେ ବ୍ରେକଅପ୍ ହେଲାଣି, ସେ ମାଲ ମାରିବ ବୋଲି ଡାକୁଛି। ହଁ, ଯିବୁ କି ମାଲ ମାରିବାକୁ? ପିଉଛୁ ନା? ନା ଭାଇ, ମୋର ସେମିତିଆ ଖରାପ ଅଭ୍ୟାସ ନାହିଁ ତ। ମୁଁ ପୁରା କ'ଣ କହିଲେ, ପୁରା ଶୁଦ୍ଧ ଶୁଦ୍ଧ, କ'ଣ ତା କହନ୍ତି ରେ, ଭଲ ପିଲାଟା ମୁଁ। ନା ମାଲ ଅଛି ନା ସିଗାରେଟ୍ ଅଛି ରେ। ତୁ ବି ପିଉନୁ? ଯାଉ, ପିଉନୁ ରେ। ତୋ ସାଙ୍ଗମାନେ ଏମିତି ନାହାନ୍ତି ତ? ନା ରେ ସାଙ୍ଗ, ମୋର ବି ଏମିତି ସାଙ୍ଗ ନାହାନ୍ତି। ଯାହା ହଉ, ମୁଁ ଠାକୁରଙ୍କୁ ଡାକୁଛି ମୋ ଏମିତି ସାଙ୍ଗ ନାହାନ୍ତି, ନହେଲେ ମୁଁ ତୋର ଭଳିଆ ଅବସ୍ଥା ହେଇଥାନ୍ତା। ହଁ ବାସ୍ ଭାଇ, ସେତିକି ଥାଉ। ତୁ ଲାଇଫ୍ ତ ଏନ୍ଜୟ କର ଭାଇ। ମୋର ଶଳା ସାଙ୍ଗ ମିଳିଯାଇଛି ଏମିତି, ଆଉ ଶଳା ମାଲ ମାରିବାକୁ ଡାକୁଛନ୍ତି। ଯାଉଛି ମାଲ ଦେବି। ଶଳା ମୁଁ ନିଜେ କାଙ୍ଗାଳ ହେଇଛି, ଶଳା ମାଲ ପିଇବି। ହଉ ତୁ ଥା, ଟାଟା ବାଏ ବାଏ, ଯାଉଛି। ହଉ, ବାଏ।